ରାସନ କାର୍ଡ଼କୁ ନେଇ ଗୋଟେ ନୂଆ ଅପଡ଼େଟ୍ ଆସିଛି। ଯେପରିକି ଆପଣମାନେ ରାସନ କାର୍ଡ଼ରେ ପୂର୍ବରୁ ଯେପରି ଆପଣ ଚାଉଳ ଓ ଗହମ ଉଭୟ ପାଉଥିଲେ, ଏବେ ଗୋଟେ ନୂଆ ଅପଡ଼େଟ୍ ଆସି ପହଞ୍ଚିବାକୁ ଯାଇଛି, ଯେପରିକି ଆପଣଙ୍କୁ ଗହମ ପୁନର୍ବାର ମିଳିବାକୁ ଯାଉଛି। ଯେପରିକି ଆପଣଙ୍କୁ ଦେଖୁଥିବେ, ବିଗତ 2 ବର୍ଷ ହେଲାଣି ରାଜ୍ୟ ସରକାର ରାସନ କାର୍ଡ଼ରେ ଗହମ ଦେବା ବନ୍ଦ କରିଦେଇଥିଲେ। ଯେପରିକି କେବଳ ଚାଉଳ ହିଁ ମିଳୁଥିଲା। ଯିଏ ଆଗରୁ ଆପ୍ଲାଏ କରିଥିଲା ମଧ୍ୟ ତାର ଗହମ ଦରକାର, ତାହାକୁ ମଧ୍ୟ ଚାଉଳରେ କନଭର୍ଟ ହୋଇ ଚାଉଳ ହିଁ କେବଳ ଦିଆଯାଉଥିଲା, ପର୍ ହେଡ଼୍ ପିଛା 5 କେଜି। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି ବା ନୂଆ ରାସନ କାର୍ଡ଼ ମିଳିବାକୁ ଯାଉଛି, ତାହେଲେ ଆପଣମାନଙ୍କ ପାଇଁ ନୂଆ ଖବରଟି ହେଲା ଏଇଆ ଯେ ଆପଣମାନଙ୍କୁ ଗହମ ବହୁତ ଶୀଘ୍ର ମିଳିବାକୁ ଯାଉଛି। କେଉଁ କେଉଁମାନେ ପାଇବେ, କିପରି ପାଇବେ, କ'ଣ ପାଇବେ, ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବେ। ତେବେ ଆସନ୍ତୁ ଜାଣିବା ପୁରା ଖବରଟି କ'ଣ ରହିଛି। ଆସନ୍ତୁ ଜାଣିବା। ତେବେ ଆଗାମୀ ଦିନରେ ରାଜ୍ୟର ଲୋକଙ୍କୁ ରାସନ କାର୍ଡ଼ ମାଧ୍ୟମରେ ପୂର୍ବ ଭଳି ଗହମ ଯୋଗାଇ ଦିଆଯିବା, ଏ ନେଇ ଏକ ପ୍ରଶ୍ନରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଧାନସଭାରେ ଲିଖିତ ଉତ୍ତରରେ ପ୍ରଦାନ କରିଛନ୍ତି। ଯେପରିକି ଆପଣମାନେ ଜାଣିଥିବେ ଯେ ଆମ ରାଜ୍ୟରେ ଏବେ ଅଧିବେଶନ ଚାଲିଛି ବା ଆମର ବିଧାନସଭା ଅଧିବେଶନ ଚାଲିଛି। ତାରି ଏକ ପ୍ରଶ୍ନରେ ଆମର ମନ୍ତ୍ରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ରାସନ କାର୍ଡ଼ରେ ଗହମ ମିଳିବାକୁ ଯାଉଛି। ଯେପରିକି ପଟ୍ଟାଙ୍ଗୀର କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡ଼ାମ ଜାଣିବାକୁ ଚାହିଁଥିଲେ ଯେ ପୂର୍ବ ସରକାର ସମୟରେ ଗରିବ, ଖଟିଖିଆ ଓ ରୋଗାଗ୍ରସ୍ତମାନଙ୍କୁ ରାସନ କାର୍ଡ଼ ମାଧ୍ୟମରେ ଗହମ ବଣ୍ଟନ ବନ୍ଦ କରିଦେଇଥିଲା। ବର୍ତ୍ତମାନ ସରକାର ପୁନଃ ରାସନ କାର୍ଡ଼ ମାଧ୍ୟମରେ ଗହମ ଯୋଗାଣ ପାଇଁ କି ବ୍ୟବସ୍ଥା କରିବେ କି? ଯଦି ହଁ, ତେବେ କେଉଁ ଗହମ ବଣ୍ଟାଯିବ ବା କେଉଁ କାର୍ଡ଼ ମାଧ୍ୟମରେ କେବେ ବଣ୍ଟାଯିବ ବୋଲି ସେ ପ୍ରଶ୍ନ କରିଥିଲେ। ଏବଂ ଏ ପ୍ରଶ୍ନରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସିଧା ସିଧା କହିଥିଲେ କି ଖୁବ୍ ଶୀଘ୍ର ଆପଣମାନଙ୍କୁ ରାସନ କାର୍ଡ଼ରେ ଗହମ ମିଳିବାକୁ ଯାଉଛି। ଏହାର ଉତ୍ତରରେ ମନ୍ତ୍ରୀ ସୂଚନା ପ୍ରଦାନ କରିଥିଲେ କି କେନ୍ଦ୍ର ସରକାର 2024 ଅକ୍ଟୋବର ମାସରୁ ଖାଉଟିମାନଙ୍କୁ ଉଭୟ ଚାଉଳ ଓ ଗହମ ଯୋଗାଇ ଦେବା ପାଇଁ ଆବଣ୍ଟନ ପତ୍ର ଜାରି କରିଥିଲେ। ଭାରତୀୟ ଖାଦ୍ୟ ନିଗମର ଗହମ ଉଠାଣ କରିବା ପାଇଁ ଆବଶ୍ୟକୀୟ ପରିବହନ ବ୍ୟବସ୍ଥା ସ୍ଥିରୀକୃତ ହୋଇନଥିବାରୁ କେନ୍ଦ୍ର ସରକାରଙ୍କୁ ଅବଗତ କରାଇବାରେ ଗହମ ବଣ୍ଟନ ପ୍ରକ୍ରିୟାକୁ ସ୍ଥଗିତ ରଖି ହିତାଧିକାରୀମାନଙ୍କୁ 100% ଚାଉଳ ବଣ୍ଟନ କରାଯାଉଛି। ଯେପରିକି ଆପଣଙ୍କର କେନ୍ଦ୍ର ସରକାର 2024 ମସିହାରୁ ଅର୍ଡ଼ର କରିଦେଇଥିଲେ ମଧ୍ୟ ପୂର୍ବ ସରକାରରେ ଗହମ ରଖିବାର କୌଣସି ବ୍ୟବସ୍ଥା ନଥିବାରୁ, ଏହି କାରଣରୁ ଗହମଟିକୁ ସ୍ଥଗିତ କରାଯାଇ ଏବଂ 100% ବା ପରିବାରର ସମସ୍ତଙ୍କୁ, ଯାହାର ଯେତେ ଅଛି ଆମର ଅଗ୍ରିମ ଚାଉଳ, 100% ଚାଉଳ ଦେବାକୁ କୁହାଯାଇଥିଲା। ତେବେ ଇତିମଧ୍ୟରେ କେନ୍ଦ୍ର ସରକାର 2025 ମାର୍ଚ୍ଚ ମାସଠାରୁ ଖାଉଟିମାନଙ୍କୁ ସମ୍ପୂର୍ଣ୍ଣ ଚାଉଳ ଯୋଗାଇ ଦେବା ପାଇଁ ଆବଣ୍ଟନ ପତ୍ର ଜାରି କରିଛନ୍ତି। ରାଜ୍ୟ ସରକାର ଗହମ ଉଠାଣ ପାଇଁ ସମସ୍ତ ଜିଲ୍ଲାରେ ପରିବହନ ବ୍ୟବସ୍ଥା ସ୍ଥିରୀକୃତ ହେବା ପରେ ଏ ନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରାଇବେ ଏବଂ କେନ୍ଦ୍ର ସରକାରଙ୍କଠୁ ପ୍ରାପ୍ତ ପରିବର୍ତ୍ତିତ ଆବଣ୍ଟନ ପତ୍ର ଆଧାରରେ ହିତାଧିକାରୀମାନଙ୍କୁ ଖାଦ୍ୟଶସ୍ୟ ବଣ୍ଟନ କରାଯିବ ବୋଲି ସୂଚନା ପ୍ରଦାନ କରିଛନ୍ତି ମାନ୍ୟବର ମନ୍ତ୍ରୀ। ଏଥିରୁ ଆପଣମାନେ ଜାଣିଲେ ଯେ ଆମର ରାଜ୍ୟରେ ଗହମ ରଖିବାର ବ୍ୟବସ୍ଥା ନଥିବାରୁ ଏହାକୁ ସ୍ଥଗିତ କରାଯାଇଥିଲା। ଏବଂ ଇତିମଧ୍ୟରେ ଯେହେତୁ ଆମର ମନ୍ତ୍ରୀ କହିଛନ୍ତି, ତ ସବୁ ଜିଲ୍ଲାଙ୍କୁ ଅଲରେଡ଼ି ନୋଟିସ୍ କରାଯାଇଛି, ଯେପରିକି ତାଙ୍କ ଜିଲ୍ଲାମାନଙ୍କରେ ଗହମ ରଖିବାର ଶୀତଳ ଭଣ୍ଡାର କରନ୍ତୁ ଏବଂ ଯଥାଶୀଘ୍ର ଏଇଟା କଲେ ପୁନଃ ନୋଟିସ୍ କରାଯିବ କେନ୍ଦ୍ର ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଗହମ ପୁନର୍ବାର ଯୋଗାଇ ଦିଆଯିବ। ଏହାଦ୍ୱାରା ଆପଣମାନେ ସମସ୍ତେ ଗହମ ପାଇବାର ଯୋଗ୍ୟ ହିତାଧିକାରୀ ମାନେ ଗହମ ପାଇବେ। ଯେଉଁମାନେ ଆଗରୁ ଦେଖିଥିବେ, ଆପଣଙ୍କର କାର୍ଡ଼ରେ ଯେଉଁ ଭାଗ ଭାଗ ପ୍ରକ୍ରିୟାରେ ଥିଲା ଯେ ଆପଣ କେତେ କିଲୋ ଚାଉଳ ପାଇବେ ବା ଆପ୍ଲାଏ କଲାବେଳେ ଆପଣ ଲେଖିଥିବେ କେତେ କିଲୋ ଚାଉଳ, କେତେ କିଲୋ ଗହମ, ଯଦି ଆପଣ ସେଇ ଭାବରେ ଲେଖିଛନ୍ତି, ସେଇ ଆବଣ୍ଟନ ଅନୁସାରେ ଆପଣମାନଙ୍କୁ ଚାଉଳ ଓ ଗହମ ଉଭୟ ଦୁଇଟି ମିଳିବ। ଯାହାର କାର୍ଡ଼ରେ କେବଳ ଚାଉଳ ହିଁ ଥିବ, ସେମାନେ କେବଳ ଚାଉଳ ହିଁ ପାଇବେ। ଅନ୍ତ୍ୟୋଦୟ ଯୋଜନାରେ ଯେଉଁମାନେ 25 କେଜି ଚାଉଳ ପାଉଛନ୍ତି, ସେମାନେ ଗହମ ପାଇବେ ନାହିଁ, ସେମାନେ କେବଳ ଚାଉଳ ହିଁ ପାଇବେ। ଯଦି ଆପଣଙ୍କ କାର୍ଡ଼ରେ ଆପଣ ଦେଖନ୍ତୁ ଆପଣଙ୍କର କ'ଣ ରହିଛି, ଖାଲି ଗହମ ଅଛି ନା ଚାଉଳ ଅଛି। ଯଦି ଗହମ ଚାଉଳ ଉଭୟ ଅଛି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଗାମୀ ଦିନ ମାନଙ୍କରେ ଗହମ ଚାଉଳ ଦୁଇଟି ଯାକ ଜିନିଷ ମିଳିବ। ଯଦି ଚାଉଳ କେବଳ ଥାଏ, ତାହେଲେ ଆପଣମାନଙ୍କୁ ଚାଉଳ ହିଁ କେବଳ ମିଳିବ। ଇଏ ଥିଲା ଟୋଟାଲ୍ ଅପଡ଼େଟ୍ ରାସନ କାର୍ଡ଼ ଉପରେ ଆପଣମାନଙ୍କୁ ଜଣାଇଦେଲି। ଯେପରିକି ଖୁବ୍ ଶୀଘ୍ର ଆପଣଙ୍କୁ ନୂଆ ରାସନ କାର୍ଡ଼ ବଣ୍ଟାଯିବ। ଏବଂ ଆପଣ ଦେଖୁଥିବେ ନ୍ୟୁଜ୍ରେ ପ୍ରାୟ 84,000 ଯେଉଁମାନେ କେୱାଇସି କରିନାହାନ୍ତି, ତାଙ୍କର ଅଲରେଡ଼ି ରାସନ କାର୍ଡ଼ କାଟି ଦିଆଯାଇଛି। ମାର୍ଚ୍ଚ 15 ତାରିଖ ଲାଷ୍ଟ ଡେଟ୍ କରିଥିବା ବେଳେ ଏବେ ବି ଆପଣଙ୍କ ହାତରେ ଗୋଟେ ଦିନର ସମୟ ଅଛି। ଯଦି ଆପଣ ଏପର୍ଯ୍ୟନ୍ତ ବି କେୱାଇସି କରିନାହାନ୍ତି, ତାହେଲେ କରି ନିଅନ୍ତୁ। ଯଦି ଆପଣ କରିଦେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ବସନ୍ତୁ, ଆପଣଙ୍କୁ ବହୁତ ଶୀଘ୍ର ନୂଆ ରାସନ କାର୍ଡ଼ ମିଳିବାକୁ ଯାଉଛି। ଏବଂ ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ତାହେଲେ ବହୁତ ଶୀଘ୍ର ସେମାନଙ୍କୁ ମଧ୍ୟ ମିଳିବ। ସେମାନେ ଯେଉଁ ଅନୁସାରେ ଭାଗ ବାଣ୍ଟ କରି ଚାଉଳ ଗହମ ଲେଖିଥିବେ, ସେଇ ଅନୁସାରେ ଆପଣମାନଙ୍କୁ ଚାଉଳ ମିଳିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟରେ ନିଶ୍ଚିତ ଲେଖନ୍ତୁ ଯଦି କୌଣସି ଅସୁବିଧା ଥିବ ଏବଂ ବେଲ୍ ଆଇକନ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।